ধনী তু কোডা ও ধনী কোডা মু তো জানি পারলি তো যা চল ও হ্যাঁ যাচ্ছি চল চল মানে সমস্ত টানটানি নিয়ে যাও তো চল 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 যাও মানে গুপচুপ খাই যাও চ হ্যাঁ চল কুয়াড়ে আচ্ছা ধনী রে এ দেখ হামা দেখ হামা আর দেখ ঠাকুর দেখ ঠাকুর মামা এই পড়ে ও চপ্পা দিয়ে হয়ে যাচ্ছে আচ্ছা ধীরে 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 হ্যাঁ হ্যাঁ নিজে নিজে চালিও বলি কোন হচ্ছে কত ঝগড়া করছে নিজে কত সে ঝগড়া করছে নিজে নিজে হনা না নিজে যাব বলি মানে যাব নিজে নিজে ଆଜ୍ଞା ସେଇଠି ଥିବେ ସେ ଯୁଅ ଦେଖିବ ସେ ଆଶ୍ଚର୍ଯ୍ୟ ହବ ଦେ ଏତେ ଏତେ ଧନୀ କୁଆଡେ ଆଇଲେ ସବୁ ଧନୀ ଏତେ ଗୁଡ଼ାଏ ଧନୀ କ'ଣ ଏଠି ମୋ ଧନୀ ତ ଗୋଟେ ହେ 1 2 3 4 5 6 ବାବାରେ ବାବା କେତେ ଧନୀ ହେ ଧନୀ খালি সাউটিলে আর যে যা পড়লে এই রুম পাইছি এই রুম পড়ে আসি নাম ওহ গাড়িতে বসিব বস বাবারে এলিফ্যান্ট গাড়িতে বসলে রে
हाँ देन चलो मकड़ी की गाड़ी ମାନେ କୋଉଠି ଗୋଟେ ସ୍ଥିର ହେଇକି ରହୁନି ସବୁଆଡ଼େ ଖାଲି ଇଆଡ଼େ ଆସି ଇଆଡ଼େ ଆସି ଇଆଡ଼େ ଇଆଡ଼େ ବୁଲିବାର ଲାଗୁଛି ଧନୀ ହଁ ଆମେ ଯାଉଛୁ ହେଲା ତମେ ଥାଅ ଏଠି ଆମେ ଯାଉଛୁ ଭାଇ ଭାଇ ଆସନ୍ତୁ ଧନୀ ରୁହ ଅଧୈର୍ଯ୍ୟ ପୁରା ନମ କରିଦିଅ ମୁଣ୍ଡ ହଁ ଆଉ ଥରେ ନମ କରିଦିଅ ଆଉ ଥରେ ନମ କରିଦିଅ ଠାକୁରଙ୍କୁ ଅନେଇ ନମ କରିଦିଅ ଓ ସେଇଠି ନମ କର ପ୍ରସାଦ ନିଅ ଧନ ନିଅ ତ ମାମଙ୍କର ବଡ ବଡ ଖାଲି ବେଲ ଏମିତି ଓଡ଼ିଛି ପୁରା ଗଛ ଫୁଲ ହେଇଛି ଧନିଆ ଚାଲିକ ଚାଲ ଚାଲ ସିଆଡ଼େ ଚାଲ ସିଆଡ଼େ ଚାଲ ଗୁପଚୁପ କୁଆଡ଼େ ତମେ ଇଆଡ଼ୁ କର ବୋଲୁଛ ଚାଲ ଓ ଛିଡ଼ା ହୁଅ ସେମାନେ ଖାଇସାରନ୍ତୁ ଖାଇବା ପୁରା ହସ୍ତବ୍ୟସ୍ତ ହେଲାଣି ତାଙ୍କ ହାତ ବଢେଇ ମାଗିଲାଣି ଧନୀ ପୁରା ମାଗିଲାଣି ଯାଇକି ସେଠି ଆଜ୍ଞା ଧନୀ ଗୋଟେ ଧରିଲା ଯାଇ ତା ମନ ଶାନ୍ତି ହେଲା ପୁଆ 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 ଧନୀ କୁଆଡ଼େ ଯାଉଛୁ ଆର ତୁ ଖାଇଲୁ ପଳେଇଲୁ ଆଉ ଆମେ ଖାଇବୁ ନାଇଁ ଅନ୍ଧାର ଅନ୍ଧାର ଓ ଦହି ତତେ ଦେବେ ତୁ ଏଇଥିରୁ ଖାଉନ ଦହି ଅଛି ନେ ଧନୀର ଖାଲି ଦହି ଦହି ଦେବେ ଆସିକି ଘରେ ପହଞ୍ଚିଗଲୁ ଆମେ ଆଉ ଧନୀ ପୁରା ଏତେ ଗରମ ହେଉଛି ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ବୁଲୁଛି ଆଉ ତାକୁ ବି ବହୁତ ଜୋରେ ଭୋକ ଗଲାଣି ଆଉ ମୁଁ ତା ପାଇଁ ଟିକେ ଖିଚୁଡ଼ି କରିଥିଲି ସକାଳେ ଆଉ ସେ ଖିଚୁଡ଼ି ଟିକିଏ ଖାଇଥିଲା ଆହୁରି ବହୁତ ଗୁଡ଼ା ଅଛି ତାକୁ ସେ ଖିଚୁଡ଼ି ଟିକେ ଖୁଆଇଦେବ ଖିଚୁଡ଼ି ଆଉ ଯେତିକି ଗୁଡ଼ା ରହିଲାଣି ତାକୁ ଟିକେ ଖୁଆଇଦେବ ଆଉ ଏପଟେ ଆମକୁ ବି ବହୁତ ଭୋକ ଗଲାଣି ପଖାଳ ଖାଇବା ମୁଁ ଟମାଟୋ ଗୋଟେ ଦୁଇଟା ଟମାଟୋ ପଡ଼ୁଛି ଗୋଟେ ଟମାଟୋ ପଡ଼ିସାରିଲାଣି ଆଉ ଗୁଡ଼ା ଆଉ ଗୋଟେ ଆଳୁ ଆଳୁ ବି ପୋଡ଼ା ଅଛି ଦଳିକି ପଖାଳ ଖାଇବା ଖାଇବା ବହୁତ ଜୋର ଭୋକ ବି ହେଲାଣି ଖାଇକି ବି ସୁଦ୍ଧା ଆଉ ଧନୀ ସେଠି ପୁରା ଅସ୍ଥିର ହେଇଗଲା ଧନୀ ତାଠୁ ପୁରା ଲାଷ୍ଟକୁ ଗୁପଚୁପ୍ ଠେଲାକୁ ଏମିତି ବାଡ଼େଇ ବାଡ଼େଇ କହିଲା ଗୁପଚୁପ୍ ଦେ ସେ ସେଠୁ ଗୁପଚୁପ୍ ଗୋଟେ ଦେଲା ଇଏ ଖାଇଲା ଯାଇକି ମନ ଶାନ୍ତି ହେଲା ତାର ତ ସମସ୍ତେ ଖାଇସାରନ୍ତୁ ଆଉ ଧନୀକୁ ବି ଖୋଇସାରେ ତ ପୁଣି କଥା ହେବା
ଆଉ ପୁରା କ୍ଷୀର ବି ବସେଇ ଦେଇଛି। ଟାଇମ୍ ଆସିକି 9:30 ହେଇଗଲାଣି ଆଉ ଏବେ ଆମେ ସମସ୍ତଙ୍କର ଖାଇବା ପିଇବା ହେଇ ସାରିଲାଣି। ଧୋନିକୁ ବି ଖାଇ ଦେଇଛି, ସେ ଏବେ ଶୋଇବା ଶୋଇବା ହେଉଛି, ଶୋଇବ ବୋଲି କାହିଁକିନା ଦିନରେ ଟିକେ ଠିକ୍ସେ ଆଜି ଶୋଇ। ଆଜି ତ ଆମେ ଯାଇଥିଲୁ ଖାଲି ମାନେ ମନ୍ଦିର ଯାଇକି ଟିକେ ଗୁପଚୁପ୍ ଖାଇକି ଆସିଥାନ୍ତୁ, ଆଉ କିନ୍ତୁ ଧୋନି ପାଇଁ 2 ସ୍ଲିଭଲେସ୍ ଗଞ୍ଜି ନେଇ ଆସିଛି ଆଉ ଖରାଦିନ ପାଇଁ। ଏଇଟା ଗୋଟେ ତା ଏଇ 2 ହିଁ ଥିଲା, ଅଲଗା କଲର୍ କିଛି ନଥିଲା। ଗୋଟେ ବ୍ଲାକ୍ ଥିଲା, ବ୍ଲାକ୍ କିନ୍ତୁ ଖରାଦିନରେ ତ ବେଶୀ ଗରମ ହେବ, ସେଥିପାଇଁ ଏଇ 2 ଆଣିଛି। ଆଉ ଗୋଟେ ହେଲା ଏଇଟା ଧୋନିର ଟୋପି। ଧୋନିର ଗୋଟେ ଟୋପି ଅଛି ଯେ ସେଇଟା କିନ୍ତୁ ଛୋଟ ହୋଇଯାଇଛି, ଆଉ ଧୋନି ଏବେ ଲଣ୍ଡା ହେଇଛି ତ ଟୋପିଟା ତା ନିହାତି ଦରକାର, ସେଥିପାଇଁ ଏଇ ଟୋପିଟା ଆଣିଛି। କିନ୍ତୁ ବଢ଼ିଆ ହେଇଛି ଟୋପିଟା, ମୁଁ ଦେଇଦେଉଛି। ଏତିକି ଆଣିଛୁ ଗୁପଚୁପ୍ ଖାଇକି, ଟିକେ ମନ୍ଦିର ଯାଇକି ସାଇ ମନ୍ଦିର ବୁଲିକି ପଳେଇ ଆସୁ। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ସେୟାର୍ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।